କଠିନ ପରିଶ୍ରମ ଏବଂ ଉଚ୍ଚ ଆଶା ଆଣିଦିଏ ସଫଳତା। 5000 ଟଙ୍କା ଧାର କରିଥିଲେ କିନ୍ତୁ ଆଜି କୋଟି କୋଟି ଟଙ୍କାର ମାଲିକ। କେହି ବି ଜାଣିନଥିବେ ଉଜ୍ଜଳା ଦୁନିଆରେ କେମିତି ଜନ୍ମ ନେଲା। ଝିଅ ନାଁରେ କମ୍ପାନୀ କରି ଆଜି 14000 କୋଟି ଟଙ୍କାର ମାଲିକ। ଘରେ ଘରେ ସଫେଦି ନାଁରେ ଉଜ୍ଜଳା ପରିଚିତ। ପ୍ରତି ଲୋକ ଏହି ଆଡ୍କୁ ନିଶ୍ଚିତ ଜାଣିଥିବେ, ଆୟା ନୟା ଉଜ୍ଜଳା ଚାର ବୁନ୍ଦୱାଲା। କିନ୍ତୁ ଏହି ଉଜ୍ଜଳା କମ୍ପାନୀ ମାଲିକଙ୍କର ସଂଘର୍ଷର କାହାଣୀ ଆପଣ ଜାଣିନଥିବେ। ଚାଲନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ। କଥାରେ ଅଛି, ମନରେ ଅଦମ୍ୟ ଇଚ୍ଛା ଥିଲେ ମଣିଷ କିଛି ବି କରିପାରେ, ଆଉ ଏହି ସ୍ୱପ୍ନକୁ ସତ କରି ଦେଖାଇଛନ୍ତି ଏମ୍ପି ରାମଚନ୍ଦ୍ରନ। ବଡ଼ ହେବାକୁ ସ୍ୱପ୍ନ ଦେଖିଥିଲେ କିନ୍ତୁ ଏହି ସ୍ୱପ୍ନକୁ ପୂରା କରିବାକୁ ତାଙ୍କୁ ବହୁ ବାଧା ପ୍ରତିବାଧା ଦେଇ ଗତି କରିବାକୁ ପଡ଼ିଥିଲା। ଘରେ ସମସ୍ତେ ମନା କରିଥିଲେ, ପୋଷାକ ସଫା ପ୍ରଡକ୍ଟ କମ୍ପାନୀ କଲେ ଚାଲିବନି, ଆମ ପାଖରେ ସେତିକି ସମ୍ବଳ ମଧ୍ୟ ନାହିଁ। କିନ୍ତୁ ରାମଚନ୍ଦ୍ରନ ମନରେ ଜିଦ୍ ଧରି ବସିଥିଲେ, ମୁଁ ମୋ ସ୍ୱପ୍ନକୁ ନିଶ୍ଚିତ ସାକାର କରିବି। ସେଥିପାଇଁ ସେ ତାଙ୍କ ଭାଇଙ୍କଠାରୁ 5000 ଟଙ୍କା ଧାର ଆଣିଥିଲେ। 1983 ପ୍ରଥମେ କେରଲା ଏବଂ ଥ୍ରିସୁରର ଟେମ୍ପରାରୀ କମ୍ପାନୀ କରିଥିଲେ, ଆଉ 6 ଜଣ ମହିଳା ଘରକୁ ଘର ଯାଇ ଏହି ଉଜ୍ଜଳା ପ୍ରଡକ୍ଟକୁ ବିକ୍ରି କରିଥିଲେ। ଏହି ଉଜ୍ଜଳା କମ୍ପାନୀ ଧୀରେ ଧୀରେ ଲୋକପ୍ରିୟ ହେଲା, ଆଉ ଆଜି ସାରା ଭାରତର ମହିଳାଙ୍କ ପାଖେ ପରିଚିତ। ଉଜ୍ଜଳା କମ୍ପାନୀର ମାଲିକ ରାମଚନ୍ଦ୍ରନ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିବା ପରେ ଏକ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, କିନ୍ତୁ ଚାକିରିରେ ତାଙ୍କୁ ସେ ମଜା ଆସିଲାନି। ତାପରେ ସେ ଦିନେ ବସି ବସି ଭାବିଥିଲେ, ମହିଳାମାନେ ଧଳା ପୋଷାକକୁ ସଫା କରିବାକୁ ଏତେ କଷ୍ଟ କରୁଛନ୍ତି, ପୋଷାକକୁ ସବୁବେଳେ ଚିକ୍ଚିକ୍ ରଖିବାକୁ ଏକ ପ୍ରଡକ୍ଟ ନିଶ୍ଚିତ ବାହାର କରିବି। କିନ୍ତୁ ଧଳା ରଙ୍ଗ ତିଆରି କରିବାକୁ ଯାଇ ସେ ବାରମ୍ବାର ବିଫଳ ମଧ୍ୟ ହୋଇଥିଲେ। ଗୋଟିଏ ଦିନ ପେପରରେ ପଢ଼ୁ ପଢ଼ୁ ଦେଖିଲେ ଯେ ବାଇଗଣୀ ପଦାର୍ଥ ପୋଷାକ ସଫା କରିବାରେ ଭଲ କାମ କରେ, ଆଉ ସେଇଠୁ ହିଁ ଜନ୍ମ ନେଇଥିଲା ଉଜ୍ଜଳା। ଆଉ ଏହାପରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ତାଙ୍କୁ ବେଶୀ ସମୟ ଲାଗିନଥିଲା। ନିଜ ଝିଅ ଜ୍ୟୋତି ନାଁରେ ଆରମ୍ଭ କଲେ ମଲ୍ଟି ବ୍ରାଣ୍ଡ କମ୍ପାନୀ। ଜ୍ୟୋତି ଲ୍ୟାବ୍ସରେ ଖାଲି ଉଜ୍ଜଳା ନୁହେଁ, ବହୁ FMCG ପ୍ରଡକ୍ଟ ପ୍ରସ୍ତୁତ କଲେ। ସେ ଏତେ ବଡ଼ ମାଲିକ ହୋଇଥିଲେ ବି ଷ୍ଟାଫ୍ମାନଙ୍କୁ ଉତ୍ତମ ବ୍ୟବହାର କରିଥାନ୍ତି। ଯେଉଁ ମହିଳାମାନେ ସବୁ ସୁବିଧାରୁ ବଞ୍ଚିତ ଥାନ୍ତି ସେମାନଙ୍କୁ ତାଙ୍କ କମ୍ପାନୀରେ ରାମଚନ୍ଦ୍ରନ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏବେ ସେ କମ୍ପାନୀରୁ ଅବସର ନେଇସାରିଛନ୍ତି ସତ, କିନ୍ତୁ ଏବେ ତାଙ୍କ କମ୍ପାନୀର ନୂଆ MD ହେଉଛନ୍ତି ତାଙ୍କ ଝିଅ ଜ୍ୟୋତି ରାମଚନ୍ଦ୍ରନ। ସତରେ କଠିନ ପରିଶ୍ରମ ଏବଂ କିଛି କରିବାର ଇଚ୍ଛା ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।